ଏଠି ତ୍ରିଶାର ମେହେନ୍ଦି ଲଗା ସରିଗଲା ଏବେ ୟୁ ଆର୍ ସୋ ହାପି ଏମିତି କ'ଣ ହେଉଛ ମାମା ଏଠି ଦେଖନ୍ତୁ ତାର ମୁଁ ଏମିତି ସିମ୍ପଲ ଡିଜାଇନ୍ କରିଦେଇଛି ମେହେନ୍ଦି କିଣିକି ମେହେନ୍ଦି ଲଗେଇବ ହାଏ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ଚ୍ୟାନେଲ ତ୍ରିଶା ଏକ୍ସପ୍ରେସ୍ ଆଜି ହେଉଛି ସଜବାଜ କାଲି ଆମର ଅଛି ରଜ ଅଛି ସେଥିପାଇଁ ଆମେ ଏବେ ମାର୍କେଟ ବାହାରିବୁ ତ୍ରିଶାର ମେହେନ୍ଦି ଦରକାର ମେହେନ୍ଦି ଲଗେଇବ ଏଠି ଦେଖନ୍ତୁ ଆମେ ଦୋଳି ଫିଟିଂ କରିଦେଇଛୁ ତ୍ରିଶାର ଫ୍ୟାନ୍ ଖୋଲିକି ଏଠି ଦୋଳି ଲଗାଯାଇଛି ତ୍ରିଶାର ସଜବାଜ ପାଇଁ ଜିନିଷ କିଣା ହେବ ପ୍ଲସ୍ ଦୋଳିକୁ ବି ଟିକିଏ ସଜବାଜ କରିବା ପାଇଁ ଆମେ କିଛି ପ୍ଲାଷ୍ଟିକ୍ ଫୁଲ ଆଣିବା ପାଇଁ ଯାଉଛୁ ଏବେ ମାର୍କେଟକୁ ଏଠି ଆମେ ଆସିକି ପହଞ୍ଚି ଯାଇଛୁ ଏକ୍ସପୋରେ ଏଠି ଆମର ଭେଲପୁରୀ ବନୁଛି ତ୍ରିଶାର ରଜ ଦୋଳି ସଜେଇବା ପାଇଁ ଆମେ ପ୍ଲାଷ୍ଟିକ୍ ଫୁଲ ସବୁଠି ଖୋଜି ସାରିଲୁଣି କିନ୍ତୁ କେଉଁଠି ମିଳୁନି ତ୍ରିଶା ଏଠି ବସି ପଡ଼ିଲା ଏବେ ମେହେନ୍ଦି ଲଗେଇବା ପାଇଁ ମାମା ମେହେନ୍ଦି ଲଗେଇବା ସଜବାଜ ତୁମର ଆରମ୍ଭ ହେଇଗଲା ଦେଖିଲ ଟିକେ ଏଠି ଦେଖନ୍ତୁ ତ୍ରିଶାର ଗୋଟେ ହାତ ମେହେନ୍ଦି ଲଗେଇ ସାରିଲାଣି ସେ ଦେଖନ୍ତୁ ପୁରା ଇଆଡ଼ୁ ଲଗେଇଛି କେମିତି ଲାଗୁଛି ମାମା ହେଇଗଲା ମାମା ମେହେନ୍ଦି ସରିଗଲା ଆଉ ଲଗେଇବାନି ଏ ହାତ ଲଗେଇବ ତମେ ସବୁ ଜାଣିଛ ନା ମେହେନ୍ଦି ଲଗେଇବାକୁ ତ୍ରିଶାର କେତେ ପସନ୍ଦ ଦେଖନ୍ତୁ କେତେ ସାଇଜରେ ରଖିଛି ଦେଖନ୍ତୁ ଟିକେ ବି ଭଲ ହେଉନି ଏଠି ଦେଖନ୍ତୁ ତ୍ରିଶା ଦୁଇ ହାତରେ ମେହେନ୍ଦି ଲଗେଇ ସାରିଲାଣି ମୋତେ ଏତେ ଭଲସେ ମେହେନ୍ଦି ଲଗେଇ ଆସିନି ବାସ୍ ଟିକେ ଟିକେ ଏମିତି ଯାହା ପାରିଲି ଗାଧେଇ ଦେଇଛି ମେହେନ୍ଦି କେମିତି ହେଇଛି ଆପଣମାନେ କମେଣ୍ଟରେ ମୋତେ କହିବେ ମାମା ଖୁସି ତମେ ଖୁସି କ'ଣ ଫୁଙ୍କି ଦେଲେ ଶୁଖିଯିବ ହଁ ଏଠି ଦେଖନ୍ତୁ ମୋ ହାତ ପଛପଟେ ଏମିତି ସିମ୍ପଲ ଡିଜାଇନ୍ କରିଦେଇଛି ଏତେ ଛୋଟ ହାତରେ କିଛି ସେମିତି ଡିଜାଇନ୍ ବି ହେଉନି ସେ ଗୋଟେ ପରେ ଗୋଟେ ହାତ ଦେଖେଇ ଚାଲିଛି ମୋତେ ଲଗେଇବା ପାଇଁ ସଲାନା ଆଉ ଲଗେଇବ ମାମା ସରିଗଲା ନା ଆଉ ଅଛି ଲଗେଇବା ପାଇଁ ଆଉ ଅଛି କେଉଁଠି ଲଗେଇବ ଆଉ କେଉଁଠି ଲଗେଇବ ଏଠି ଲଗେଇବ ତମେ ତ ସବୁ ଜାଣିଛ ଆଉ ଦେଖନ୍ତୁ ସେ କେମିତି କହୁଛି ଏଠି ଲଗେଇବା ପାଇଁ ସେଠି ଲଗେଇଦେବି ପୁଣି କାଲି ରଜରେ କ'ଣ କରିବ ମାମା ସବୁ ଏଠି ଦେଖନ୍ତୁ ମୁଁ ଏମିତି ସିମ୍ପୁଲରେ ତ୍ରିଶାକୁ ଲଗେଇ ଦେଇଥିଲି କିନ୍ତୁ ତ୍ରିଶାର ପୁରା ହାତ ଫୁଲ୍ ଦରକାର ଥିଲା ସେଥିପାଇଁ ଏମିତି ମୁଁ କରିଦେଇଛି ଏଠି ଆପଣମାନଙ୍କୁ ତ୍ରିଶାର ମେହେନ୍ଦି ଡିଜାଇନ୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ ତ୍ରିଶା ଏକ୍ସପ୍ରେସ୍ ଲାଇକ୍ ସବସ୍କ୍ରାଇବ୍